ଭାଇ ଏଇଟା ଗୋଟେ ଅର୍ଜେଣ୍ଟ ଭିଡ଼ିଓ ଆପଣ ଦେବାକୁ ପଡ଼ିଲା। ଯେଉଁମାନେ ମୋର ଆପ୍ ଚଲାଉଛନ୍ତି RNFI ହଉ କି ସେ ପ୍ୟାନ୍ କାର୍ଡ଼ ହଉ କି ସେ ରିଚାର୍ଜ ଆପ୍ ହଉ, ଆପଣ ଯେତେବେଳେ କୁହାଯାଉଛି କି କିଛି କମ୍ପାନୀ ତରଫରୁ ଫୋନ୍ ଆସୁଛି, ଆପଣ ଦୟା କରିକି ଆପଣଙ୍କୁ ବହୁତ ଥର ମୁଁ ଭିଡ଼ିଓ ଦେଇସାରିଲେଣି ଭାଇ, ଆୱାର ହୁଅନ୍ତୁ କେଆରି ଫୋନ୍ର ବିଲକୁଲ, ଯଦି ବି ଆପଣ ସେ ଫୋନ୍ କରୁଛନ୍ତି ଆପଣ ରିସିଭ୍ କରନ୍ତୁ, କିନ୍ତୁ କେବେ ସେ ଯେଉଁ କଥା କହୁଛନ୍ତି ତାକୁ ଗ୍ରହଣ କରନ୍ତୁ ନାହିଁ। ସେ ଆପଣ କହିବେ ମେନ୍ ୱାଲେଟ୍ରୁ ଆପଣଙ୍କୁ ବହୁତ ଆପଣଙ୍କ RNFI ଆପଣଙ୍କର ଫୋନ୍ ଆସୁଥିବ କି ଆସୁଛି ମଧ୍ୟ ଦେଖୁଥିବେ, ଆପଣ ସେ ଫୋନ୍ କରୁଥିବେ, ମାନେ ଆମେ ଆପଣଙ୍କୁ ଯୋଡ଼ିନୁ ଅଥଚ ନମ୍ବର ସେ ପାଇଗଲା ପରେ ଆପଣ ସେ ବିଭିନ୍ନ ସ୍କିମ୍ ଆପଣ ସେ ଦେଖାଉଛନ୍ତି। ସ୍କିମ୍ ଦେଖିଲେ ଭଲ କଥା, କିନ୍ତୁ ସ୍କିମ୍ ଦେଖିବା ପରେ ସେ କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି ନା ସେ କହୁଛନ୍ତି ୱାଲେଟ୍କୁ ପଇସା ନିଅ, ତା'ପରେ ପଇସା ନେବେ ଆପଣ ଏଇ ଆକ୍ଟିଭ୍ଟା କରିଦେବୁ ସେଇ ଆକ୍ଟିଭ୍ VIP ପ୍ଲାନ୍ ଆକ୍ଟିଭ୍ କରିଦେବୁ, ଯେଉଁ ପ୍ଲାନ୍ ଯେଉଁ ଜିନିଷ ଆମକୁ କିଛି ଦରକାର ହିଁ ନାହିଁ ନେଇସାରିଲା ପରେ ତା'ପରେ ସେ ଫୋନ୍ ବାବୁ ଉଠାଇବେ ନାହିଁ। ମୁଁ କେତେ ଥର କଥା କହିସାରିଲାଣି, ଫି ବି ବହୁତ ଭୁଲ ଭାଲ କରୁଛନ୍ତି, ପଇସା ଗଲା ପରେ ମୋତେ ଭାଇ କହୁଛନ୍ତି ଭାଇ ଦେଖନ୍ତୁ ପ୍ୟାନ୍ କାର୍ଡ଼ ଆଇଡ଼ି ହେଲେ ମୁଁ ଦେଇପାରିବି, ଆପଣଙ୍କ ରିଚାର୍ଜ ଆଇଡ଼ି ନେ ଆପଣ ଦେଇପାରିବି, ସବୁ ଜିନିଷ ମୁଁ ଅଲଗା ଅଲଗା ଆଇଡ଼ି ଦେଉଛି, ସେ ବି ଫ୍ରିରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ପଇସା ଦେଇକି RNFI ଯେଉଁ କଷ୍ଟମର ଫୋନ୍ କରୁଛନ୍ତି, ସେ ଆପଣଙ୍କୁ ଦିଲ୍ଲୀରୁ ଯେଉଁ ହେଡ଼ ଅଫିସରୁ ଫୋନ୍ ଆସୁଛି, ବିଲକୁଲ ଆପଣ ଯଦି ଫୋନ୍ ଆସୁଛନ୍ତି ସେ ଗୋଟେ କଥା କୁହନ୍ତୁ ଭାଇ ଆମେ ଡିଷ୍ଟ୍ରିବ୍ୟୁଟର୍କୁ ପଚାରୁଛୁ, ଡିଷ୍ଟ୍ରିବ୍ୟୁଟର୍ ଯଦି ଆପଣଙ୍କୁ ହଁ କହିବେ ତାହେଲେ ଆମେ ଏ ପ୍ଲାନ୍ଟି ଆମେ ନେମୁ। ତା ସହିତ ଆପଣ ବିଲକୁଲ ବି କଥାର ବହୁତ ମୁଁ ଯେତେ ପ୍ରକାର ବୁଝାଇଲା ପରେ ବି ଫିର୍ ବି ଭୁଲ କରୁଛନ୍ତି RNFI ରିଟେଲର ଯେଉଁମାନେ ମୋଠୁ ନେଇଛନ୍ତି, ଡିଷ୍ଟ୍ରିବ୍ୟୁଟର ପ୍ରାୟ ଭୁଲ କରୁଛନ୍ତି, ଯାହାଫଳରେ ତାଙ୍କର ଫୋନ୍ ସେ ଫୋନ୍ ତ କରିବା ସ୍ୱାଭାବିକ, ସେମାନେ ତାଙ୍କୁ ଟାର୍ଗେଟ୍ ଦିଆ ହେଇଛି ଏତିକି, ସେମାନେ ଯଦି 10 ଲୋକଙ୍କୁ ଫୋନ୍ କରିବେ 10 ଲୋକ ଯଦି ସିଏ ଯଦି କମ୍ ସେ କମ୍ ଯଦି 2 ଲୋକଙ୍କୁ ସେ ଯଦି ସେ ବି ତାକୁ ସେ ପ୍ରଡ଼କ୍ଟଟା ବିକି ଦିଅନ୍ତି ବା ସେଲେ ତାଙ୍କର ପଇସା ସେଠି ହେଇଗଲା, ତାପରେ ସେ ଫୋନ୍ ଉଠାଇବେନି ଭାଇ, ଏସବୁ ହେଉଛି ଭାଇ ଫ୍ରଡ଼ ହେଉଛି। ଫ୍ରଡ଼ ମ୍ୟାମ୍ କହୁନି କିଛି ସ୍କିମ୍ ଯେଉଁ ଆମ ସ୍କିମ୍ ଦରକାର, ଆଉ ଧର ସେ ଫୋନ୍ କରିବେ ଆକ୍ସିସ୍ ବ୍ୟାଙ୍କ୍ ଆକାଉଣ୍ଟ ଖୋଲା ପାଇଁ ଆମେ 500 ଟଙ୍କା ଦିଅନ୍ତୁ, ଆକ୍ସିସ୍ ବ୍ୟାଙ୍କ୍ ଆକାଉଣ୍ଟ ଭାଇ କିଏ ଖୋଲିବ ଏଠି, ଆକ୍ସିସ୍ ବ୍ୟାଙ୍କ୍ ଆକାଉଣ୍ଟରୁ 3000 ଟଙ୍କା 2500 ଆକାଉଣ୍ଟ ଦେଇ କରି ଖୋଲିବେ ନାହିଁ। ତା ସହିତ ଯେଉଁ VIP ପ୍ଲାନ୍ କଥା କହୁଛି, କେତେଟା ଦିନ କହୁଛି ସେଟେଲମେଣ୍ଟ ପୁରା ଫ୍ରି, ଭାଇ ସେଟେଲମେଣ୍ଟ ପୁରା ଫ୍ରି ନୁହେଁ, ଏମିତି ବହୁତ ଜିନିଷ ଭାଇ ଫୋନ୍ ଆସୁଛି। ଆଗେ ଆପଣ ଯାହା ବି ଫୋନ୍ ଆସୁଛି ଆପଣ ଯିଏ ରିକ୍ୱାରମେଣ୍ଟ କରୁଛନ୍ତି ତାକୁ ପଚାରନ୍ତୁ, ଯିଏ ଯେଉଁ ଯାହା ଅଣ୍ଡରରେ କାମ କରୁଛନ୍ତି ସିଏ କହିବେ ତାହେଲେ ପେ କରନ୍ତୁ, କାରଣ ଆପଣ ଅନେସେସରି ପଇସା ଗଲା ପରେ ମୋତେ ଫୋନ୍ କରୁଛନ୍ତି ଡିଷ୍ଟର୍ବ କରୁଛନ୍ତି ଭାଇ, ମୁଁ ଆପଣ ସେଇଟା ଗୋଟେ ଛୋଟିଆ ମେସେଜ୍ କରେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ, କେବେ ବି କାର୍ ଫୋନ୍ରେ ଯେକୌଣସି ଆପ୍ ଖାଲି ଏଇ RNFI ଆପ୍ କଥା କହୁନି, ଫୋନ୍ ପେ ହଉ ଗୁଗୁଲ୍ ପେ ହଉ ଯେକୌଣସି ଫୋନ୍ ହେଉଛି ଯାହା ହେଉଛି ଆପଣ ଫୋନ୍ ଯଦି ଆସୁଛି ଆଉ କି ଆପଣ ଭାବୁଛନ୍ତି ଯେ ମୁଁ ଏତେ ଚଲାଉଛି ମୋର ବିଶ୍ୱାସ ଅଛି ଏ କମ୍ପାନୀ ଠିକ୍ ଚାଲିଛି, ଆପଣ ସେ ଫୋନ୍ କରୁଥାଇ ପାରନ୍ତି, କିନ୍ତୁ ପଇସା କିଛି ଦେବା କଥା ହେଲେ କିଛି ଅନ୍ୟ କଥା ହେଲେ ଆପଣ ଆଇଡ଼ି OTP ବିଲକୁଲ ସେୟାର କରନ୍ତୁ ନାହିଁ। ଇଏ ଗୋଟେ ଛୋଟିଆ ମେସେଜ୍ ଆପଣ ଦେବା ଥିଲା, ଯଦି ଭିଡ଼ିଓ ଭଲ ହେଲା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ହାତ ସବସ୍କ୍ରାଇବ୍ କରିକି ପୁଣି ଏହା ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓ ଯଦି ଆପଣ ଦେଖିବେ କାମ ଲଗେଇବେ, ଏବଂ ସାବଧାନ ରହିବେ ସତର୍କ ରହିବେ, ତବ ତକ ଜୟ ହିନ୍ଦ ଜୟ ଭାରତ।